ମା ହିଙ୍ଗୁଳାଙ୍କର ଅପାର କରୁଣାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଙ୍ଗୁଳା ପୀଠର ବିକାଶ ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଦୀର୍ଘ ବର୍ଷ ଧରିକି ଆପଣଙ୍କର ଯାତ୍ରା ପଡ଼ିଆର ବିକାଶ ହେଉ, ଅତିଥି ଭବନ ହେଉ, କିମ୍ବା ଏବେ ଯେଉଁ ଆଲୋକୀକରଣ ବ୍ୟବସ୍ଥା, ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ପାଇଁ ପ୍ରଚୁର ଅର୍ଥ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ହୋଇପାରିଥିଲା। ଆଜି ଏକ ସୁଖଦ ସଂଯୋଗ, ଆସନ୍ତାକାଲି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଇଲା ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି ମଞ୍ଜୁର କରାଇଛନ୍ତି 9,32,00,000 ଟଙ୍କା ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ। ମୁଁ ତାଙ୍କୁ ତାଳଚେରବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଉଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କଥା ହେଉ, କିମ୍ବା ପାଇକ ବିଦ୍ରୋହ ସ୍ମାରକୀ କଥା ହେଉ, କିମ୍ବା ଶ୍ରୀକ୍ଷେତ୍ରର ବିକାଶ କଥା ହେଉ, ଏଭଳି ଅନେକ ପଦକ୍ଷେପ ନେଇଛନ୍ତି ଓଡ଼ିଶା ପାଇଁ। ଆଜି ସେ ବିକାଶରେ ହିଙ୍ଗୁଳା ମନ୍ଦିରର ବିକାଶ ଆଉ ଏକ ପୃଷ୍ଠା ଯୋଡ଼ି ହୋଇଯାଇଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।